କ୍ରେଡିବିଲିଟି ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଇଏ ଇଏ ଏଇ ଅଭିଯୋଗରୁ ଖସିବା ପାଇଁ କି ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍ ସିଲେକ୍ଟିଭଲି ଏଇ ରେପ୍ର କଥାକୁ ଲିକ୍ କରିଛନ୍ତି ଗଣମାଧ୍ୟମକୁ। ଯେତେବେଳେ ସିଲ୍ଡ ଏନ୍ଭଲପ୍ ଯାଉଛି ହାଇକୋର୍ଟ ଭିତରକୁ, ସେଇଟା କେମିତି ବାହାରକୁ, ତା ଭିତରେ କ'ଣ ଅଛି, ଏ କଥା ବାହାରକୁ କେମିତି ଆସିଲା, ଇଏ ହେଉଛି ଆମର ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦିଏ ଯେ ନିଜେ ବିଧାନସଭାରେ ସ୍ୱୟଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଲିଖିତ ଷ୍ଟେଟମେଣ୍ଟରେ ଦେଇଛନ୍ତି ଯେ ପରୀର ଶବ ଯେଉଁ ଅବସ୍ଥାରେ ମିଳିଛି, ଯେଉଁ ଡିକମ୍ପୋଜ୍ଡ ଅବସ୍ଥାରେ ମିଳିଛି, ସେଥିରେ ତା ସହିତ ଦୁଷ୍କର୍ମ ହେଇଛି କି ନ ହେଇଛି ୟାକୁ ପ୍ରମାଣିତ କରିହେବ ନାହିଁ। ଆପଣ ଲିଖିତ ରିପୋର୍ଟ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଲା ପରେ ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଥିବ, କେଉଁ ଗୋଟେ ଫରେନ୍ସିକ୍ ବେସିସ୍ରେ ସିଏ ବିଧାନସଭାରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ କେଉଁଠି ନୁହେଁ, ଗଣମାଧ୍ୟମ ଆଗରେ ନୁହେଁ କି ଆଉ କେଉଁଠି ନୁହେଁ, ବିଧାନସଭାରେ ଷ୍ଟେଟମେଣ୍ଟ ଦେଲା ପରେ ଏ କଥା କେମିତି ଯେ ଦୁଷ୍କର୍ମ ହୋଇଛି ବୋଲି କେମିତି ଏସ୍ଆଇଟି କେଉଁ ବେସିସ୍ରେ ୟାକୁ ବାହାର କଲେ, ଆଉ ଏ କଥା ବାହାରକୁ କେମିତି ବାହାରିଲା। ସ୍ପଷ୍ଟ ଭାବରେ ପୁରା ସମ୍ପୂର୍ଣ୍ଣ ପରୀ ଘଟଣାକୁ, ଅଙ୍ଗ ତସ୍କରୀ ଘଟଣାକୁ, ଶିଶୁ ଅପହରଣ ଘଟଣାକୁ, ଓଡ଼ିଶାର 5,500 ଶିଶୁଙ୍କ ଅପହରଣ ଘଟଣାକୁ, ୟା ପଛରେ ଯେଉଁ ବିରାଟ ଗ୍ୟାଙ୍ଗ ଚାଲିଛି, ଅଙ୍ଗ ତସ୍କରୀ ଗ୍ୟାଙ୍ଗ ଚାଲିଛି ଗଞ୍ଜେଇ ବେପାରୀ ବାବୁଲି ନାୟକ ଦ୍ୱାରା, ଏବଂ ତାକୁ ଘଣ୍ଟ ଘୋଡ଼ାଉଥିବା ଅରୁଣ ସାହୁ ଯେଉଁ ଇଏ ମୁଖ୍ୟ କିଙ୍ଗପିନ୍ ହିସାବରେ ଏଇ ପୁରା ଘଟଣାରେ ଉଭରିକି ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁକି ଏସ୍ଆଇଟିର ଏଇ ଷଡ଼ଯନ୍ତ୍ର ଆମେ ବିଲକୁଲ ବି ସ୍ୱୀକାର କରିପାରିବୁ ନାହିଁ। ଏଭଳି ଏସ୍ଆଇଟିର ରିପୋର୍ଟକୁ ଯେଉଁଟା ଓଡ଼ିଶାର ଜନମାନସକୁ ନେଇକି ଆପଣମାନେ ଖେଳୁଛନ୍ତି, ଗୋଟେ ଛୁଆ ଆଉ ତା ଭଳି 5,500 ଶିଶୁଙ୍କର ଜୀବନ ସହିତ ନେଇକି ରାଜ୍ୟ ସରକାରଙ୍କର ପ୍ରାୟୋଜିତ ଏସ୍ଆଇଟି ଯେଉଁ ଖେଳ ଖେଳୁଛନ୍ତି ୟାକୁ କେବେ ବି ସ୍ୱୀକାର କରିବୁ ନାହିଁ। ଆମର ଯେଉଁ ମୂଳ ପ୍ରସଙ୍ଗ ଥିଲା ସିବିଆଇ ତଦନ୍ତ ଏବଂ ଅରୁଣ ସାହୁଙ୍କ ବହିଷ୍କାର, ତାକୁ ମୁଁ ପୁଣି ଆଉ ଥରେ ଆପଣଙ୍କ ଆଗରେ ଦୋହରାଉଛି, ଯେବେ ଯାଙ୍କେ ରାଜ୍ୟ ସରକାର ସିବିଆଇ ତଦନ୍ତ ଲାଗି ଲେଖିନାହାନ୍ତି, ଯେବେ ଯାଙ୍କେ ତାଙ୍କର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ପାଇଁ ଲେଖିନାହାନ୍ତି, ସେବେ ଯାଙ୍କେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଆନ୍ଦୋଳନ ରହିଛି ଇଏ ଜାରି ରହିବ ଆଉ ଆଗକୁ ଆହୁରି ତୀବ୍ରତର ହେବ। ମ୍ୟାଡାମ, ଏକ୍ସପର୍ଟ ମାନେ କହୁଛନ୍ତି ଏସ୍ଆଇଟି ତଦନ୍ତ ରିପୋର୍ଟ ହାଇକୋର୍ଟ ଗ୍ରହଣ କରିବେନି, ସେ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଲଫାପା ଦେଇଛନ୍ତି, ହାଇକୋର୍ଟ ତ ଗ୍ରହଣ କରିବେ କି ନାହିଁ ସେ କଥା ମଧ୍ୟ ଏକ୍ସପର୍ଟ ମାନେ କହୁଛନ୍ତି, ହଠାତ୍ ଆପଣ ଏମିତି ଅଭିଯୋଗ ଆଣିଲେ କେମିତି ହବ? ଦେଖନ୍ତୁ, ଆଜି ଯାହା ଗଣମାଧ୍ୟମରେ ଆସୁଛି ଯେ ଏସ୍ଆଇଟି ରିପୋର୍ଟ ଅନୁଯାୟୀ ପରୀ ସହିତ ଦୁଷ୍କର୍ମ ହୋଇଛି, ଇଏ ତ ସାଂଘାତିକ କଥା, ଇଏ ତ ବହୁତ ସାଂଘାତିକ କଥା। ଇଏ ରିପୋର୍ଟ ବାହାରକୁ ବାହାରିଲା କେମିତି? ସିଲ୍ଡ ଯଦି ଲଫାପାରେ ହାଇକୋର୍ଟକୁ ଗଲା ତାହେଲେ ଲଫାପା ଭିତରେ କ'ଣ ଅଛି, ଦୁଷ୍କର୍ମ ହେଇଛି କି ନାହିଁ, ଇଏ କଥା ବାହାରକୁ ଲିକ୍ କରିବା ଲୋକ, ସେ ସୋର୍ସ ଯେଉଁ କୋର୍ଟ କରାହଉଛି ମିଡିଆରେ, ହୁ ଇଜ୍ ଦ୍ୟାଟ୍ ସୋର୍ସ, ଦ୍ୟାଟ୍ ୱି ୱାଣ୍ଟ ଟୁ ନୋ। ସେ ସୋର୍ସ ନିଶ୍ଚିତ ଭାବରେ ଏସ୍ଆଇଟି ହିଁ ସୋର୍ସ ଏଇ ସମ୍ପୂର୍ଣ୍ଣ ଘଟଣାକୁ ଗୋଳିଆ କରିବା ପାଇଁ। ଆପଣଙ୍କୁ ମୁଁ ମନେ ପକାଇ ଦିଏ, ସର୍ବପ୍ରଥମରୁ ଆମେ ଆଶଙ୍କା କରିଥିଲୁ ଯେ ଏଠି ଯେହେତୁ ବରିଷ୍ଠ ମନ୍ତ୍ରୀ ସମ୍ପୃକ୍ତ, ତାଙ୍କୁ ଖସେଇ ଦେବା ପାଇଁକି ଏସ୍ଆଇଟିର ଗଠନ କରାଯାଇଛି, ଯେଉଁମାନେ ଗୋଟେ ସୁନ୍ଦର କାହାଣୀ ଆସିକି ଓଡ଼ିଶାବାସୀଙ୍କ ଆଗରେ କହିବେ, ତେଣୁ ଠିକ୍ ସେଇଆ ହିଁ ଘଟି ଚାଲିଛି। ସେଇଥିପାଇଁକି ଆମେ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଲୋଡ଼ିଥିଲୁ ଯେ ଇଏ ବ୍ୟକ୍ତି ବହିଷ୍କାର ନହେବା ଯାଙ୍କେ ତଦନ୍ତ ନିରପେକ୍ଷ ଆଉ ସ୍ୱଚ୍ଛ ହୋଇପାରିବ ନାହିଁ, ସତ୍ୟତା ବାହାରକୁ ଆସିପାରିବ ନାହିଁ। ଠିକ୍ ସେଭଳି ଭାବରେ ହେଉଛି, ଏସ୍ଆଇଟି ଗୋଟେ କାହାଣୀ ଆମକୁ ଶୁଣାଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାହାଣୀ, ଆଉ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ତାକୁ ଶୁଣିବେ? ବିଲକୁଲ ବି ନୁହେଁ। ଆମ ଓଡ଼ିଶାରେ ଆମ କୁନି ଛୁଆ ନିଖୋଜ ହେଉଛନ୍ତି, ତାଙ୍କର ଅଙ୍ଗ ତସ୍କରୀ ହେଉଛି, ଆଉ ଇଏ ସବୁ ପଛରେ ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କ ହାତ ରହିଛି। ୟା ଉପରେ ତ ବିଲକୁଲ ବିଧିବଦ୍ଧ ତଦନ୍ତ ହେବ ଆଉ ସିବିଆଇ ତଦନ୍ତ ହେବ। ଯେଉଁ କଥା କହୁଛି ଏସ୍ଆଇଟି, ଯଦି ରାଜ୍ୟ ସରକାରଙ୍କର ଭୟ ନାହିଁ ତାହେଲେ ସିବିଆଇ ତଦନ୍ତ ଦିଅନ୍ତୁ ନା, ସିବିଆଇ କ'ଣ ନୂଆ କଥା ଆଣିକି କେଉଁଠୁ ପୁରେଇବ? ସେ ଯାହା ଥିବ, ଯଦି ହାଡ଼ରୁ ଜାଣିଦେଲେ ମାନ୍ୟବର ଏସ୍ଆଇଟି ଯେ ଦୁଷ୍କର୍ମ ହେଇଛି, ତାହେଲେ ସିବିଆଇ ବି ସେଇ କଥା ଦୋହରେଇବ, ହାଡ଼ରୁ ଜାଣିବ ଯେ ଦୁଷ୍କର୍ମ ହେଇଛି, ଡର କାହାକୁ? ସିବିଆଇ ତଦନ୍ତ କରାଯାଉ, ସବୁ ସତ କଥା ଜଣାପଡ଼ିବ। ମ୍ୟାଡାମ, ଯେଉଁ ସୋର୍ସଟା ବର୍ତ୍ତମାନ ଭାଇରାଲ ହେଇଛି, ଆପଣ ଚାହୁଁଛନ୍ତି କି ତାକୁ ଯାଞ୍ଚ କରାଯାଉ? ଯେ ସେଟା ତ ଲଫାପା କଥା କହୁଛନ୍ତି, କିନ୍ତୁ ହଠାତ୍ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏ କଥାକୁ ଯାଞ୍ଚ କରାଯାଉ କି? ନାଇଁ, ଦେଖନ୍ତୁ ଦେଖନ୍ତୁ ଇଏ ଯେଉଁ ମୂଳରୁ ଏସ୍ଆଇଟି ଉପରେ ବିରାଟ ପ୍ରଶ୍ନବାଚୀ, ଏସ୍ଆଇଟିର କାର୍ଯ୍ୟକଳାପ ଉପରେ ବିରାଟ ପ୍ରଶ୍ନବାଚୀ, ତାଙ୍କର କ୍ଷମତା ଅଛି କି ନାହିଁ ଏଠି ତଦନ୍ତ କରିବା ପାଇଁ କି ସେଇଟା ତା ଉପରେ ପ୍ରଶ୍ନବାଚୀ,
ଏବେ ଜଣାପଡ଼ିଲାଣି ଯେ ତାଙ୍କର କ୍ଷମତା ନାହିଁ, ତେଣୁ ତାଙ୍କର ଲଫାପା, ତାଙ୍କ ବନ୍ଦ ଲଫାପା, ତାଙ୍କ ଖୋଲା ଲଫାପା, ତାଙ୍କର ସିଲେକ୍ଟିଭଲି କଥାକୁ ଲିକ୍ କରାଇବା, ଇଏ ସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଗୋଟେ ମ୍ୟାସିଭ୍ କଭର୍ ଅପ୍ ଅପରେସନ୍, ବଡ଼ ବଡ଼ ଅପରାଧୀମାନଙ୍କୁ ଖସାଇ ଦେବା ପାଇଁକି ଏସ୍ଆଇଟି ଅଣ୍ଟା ଭିଡ଼ିଛି, ପୁରା ବିଷୟକୁ କଭର୍ ଅପ୍ କରିବା ପାଇଁକି, ଘଣ୍ଟ ଘୋଡ଼ାଇବା ପାଇଁ ଗୋଟେ ନୂଆ କାହାଣୀ, ନୂଆ ପ୍ରହେଳିକା।